ଆଜି ଆମେ ଦେଖିବା ନିମ୍ନଲିଖିତ ଅବଧାରଣା ଗୁଡ଼ିକର ଉଦାହରଣ ଗୋଟିଏ ଟୋକେଇରେ ତିନି ଅନୁପାତ ପାଞ୍ଚ ହିସାବରେ କଦଳୀ ଓ ଡାଳିମ୍ବ ରହିଛି ଟୋକେଇରେ କଦଳୀ ଏବଂ ଡାଳିମ୍ବ କେତେ ଶତକଡ଼ା ରହିଛି ଜ୍ଞାତ କର ଆମକୁ ଦିଆଯାଇଛି ଯେ କଦଳୀ ସଂଖ୍ୟା ଡାଳିମ୍ବ ସଂଖ୍ୟାର ଅନୁପାତ ତିନି ଅନୁପାତ ପାଞ୍ଚ ରହିଛି ଏହାର ଅର୍ଥ କଣ ତମେ କହିପାରିବ କି ଭାବ ଭାବ ବିଲକୁଲ ଠିକ ଏଠାରେ ପ୍ରତି ପାଞ୍ଚଟି ଡାଳିମ୍ବ ତୁଳନାରେ ତିନୋଟି କଦଳୀ ରହିଛି ସେହିପରି ଭାବରେ ଆମେ କହିପାରିବା ଯେ ପ୍ରତ୍ୟେକ ପାଞ୍ଚ ଯୁକ୍ତ ତିନି ସମାନ ଆଠ ଫଳ ତୁଳନାରେ ପାଞ୍ଚଟି ଡାଳିମ୍ବ ଏବଂ ତିନୋଟି କଦଳୀ ରହିଛି ଏହିପରି ପ୍ରତ୍ୟେକ ଆଠଟି ଫଳରେ କଦଳୀ ସଂଖ୍ୟା ସମାନ ତିନି ବିଭକ୍ତ ଆଠ ଗୁଣନ ଶହେ ପ୍ରତିଶତ ସମାନ ସଇଁତିରିଶ ଦଶମିକ ପାଞ୍ଚ ପ୍ରତିଶତ

ପରବର୍ତ୍ତୀ ଉଦାହରଣ ଏକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ମୋଟ ଶହେ କୋଡ଼ିଏ ଜଣ ବିଦ୍ୟାର୍ଥୀ ଅଛନ୍ତି ଏମାନଙ୍କ ମଧ୍ୟରୁ ପଚାଶ ପ୍ରତିଶତ ବିଦ୍ୟାର୍ଥୀ ଅଟୋ ରିକ୍ସାରେ ବିଦ୍ୟାଳୟକୁ ଆସନ୍ତି ତିରିଶ ପ୍ରତିଶତ ବିଦ୍ୟାର୍ଥୀ ସାଇକେଲରେ ବିଦ୍ୟାଳୟକୁ ଆସନ୍ତି ଏବଂ ଅବଶିଷ୍ଟ ପ୍ରତିଶତ ବିଦ୍ୟାର୍ଥୀ ସ୍କୁଲ ବସ୍ ଯୋଗେ ବିଦ୍ୟାଳୟକୁ ଆସନ୍ତି ଅନୁମାନ କର ବିଦ୍ୟାଳୟକୁ ବସ୍ ଯୋଗେ କେତେ ପ୍ରତିଶତ ବିଦ୍ୟାର୍ଥୀ ଆସନ୍ତି আমাকু বস যোগে আসুথিবা বিদ্যার্থীଙ୍କ সংখ্যা খোঁজিবাକୁ পড়িব তুমি কহি পারিবা কি এহা আমি কিপরি জানিবা ভাব ভাব আমি এহাକୁ ভিন্ন ভিন্ন উপায়ে খোঁজি পারিবা এঠারে যেপরি আমি দেখুছে যে অটো রিকশা দ্বারা 50 প্রতিশত বিদ্যার্থী বিদ্যালয়କୁ আসନ୍ତି 30 প্রতিশত বিদ্যার্থী সাইকেল রে আসନ୍ତି এবং অবশিষ্ট বিদ্যার্থী যথা 100 প্রতিশত মাইনাস 50 যুক্ত 30 প্রতিশত সমান शे प्रतिशत माइनस अशी प्रतिशत समान सामान प्रतिशत विद्यार्थी बस जोगे विद्यालय को आसपरी बस जोगे विद्यालय को आसूता विद्यार्थी संख्या शहे कोड़िए कोड़े प्रतिशत समान कोड़े विभक्त शे गुणन शहे कोड़िए सब परवर्ती उदाहरण क्षीर एवं जल रिश्रण मिक्सचर्रे पंदर प्रतिशत जल थाए अनुमान जे ଅଣତିରିଶ ଦଶମିକ ଛଅ ପାଞ୍ଚ ଶୂନ ଲିଟର ମିଶ୍ରଣରେ ପ୍ରାୟତଃ ପାଣି ରହିବ ଏଠାରେ ଆମେ ଆକଳନ ଦ୍ଵାରା କମ୍ ସମୟ ମଧ୍ୟରେ ଏହି ପ୍ରଶ୍ନର ସମାଧାନ କରିପାରିବା ସର୍ବପ୍ରଥମେ ପ୍ରଶ୍ନକୁ ବୁଝ କ୍ଷୀର ଏବଂ ଜଳର ମିଶ୍ରଣରେ ପନ୍ଦର ପ୍ରତିଶତ ଜଳ ଥାଏ ଏହିପରି ସମୁଦାୟ ଅଣତିରିଶ ଦଶମିକ ଛଅ ପାଞ୍ଚ ଶୂନ ଲିଟର ମିଶ୍ରଣରେ ଜଳ ଅଣତିରିଶ ଦଶମିକ ଛଅ ପାଞ୍ଚ ଶୂନ ଲିଟରର ପନ୍ଦର ପ୍ରତିଶତ ଅର୍ଥାତ୍ ପନ୍ଦର ପ୍ରତିଶତ ଗୁଣନ

ଅର୍ଥାତ୍ ଜଳର ପରିମାଣ ପ୍ରାୟ ଚାରି ଦଶମିକ ପାଞ୍ଚ ଲିଟର ହେବ ଆଜି ଆମେ ନିମ୍ନଲିଖିତ ଅବଧାରଣା ଗୁଡ଼ିକର ଉଦାହରଣ ଦେଖିଲୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଏଗୁଡ଼ିକ ସହିତ ଜଡ଼ିତ କିଛି ଭୁଲ ଧାରଣା ଦେଖିବା